ପ୍ରତିବର୍ଷ ଖଲିକୋଟ ରାଣୀ ସାହେବ ଭି ସୁଜ୍ଞାନ କୁମାର ଦେଓଙ୍କର ଜନ୍ମବାର୍ଷିକ ଅବସରରେ ରକ୍ତଦାନ ଶିବିର ଖଲିକୋଟ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପାଳିତ ହୋଇଥାଏ ବା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ରାଣୀ ମାଙ୍କର 85ତମ ଜନ୍ମବାର୍ଷିକ ଉତ୍ସବ ପାଳନ ହୋଇଛି ଏବଂ ଏହି ଅବସରରେ ମଧ୍ୟ ସମାନ ଭାବରେ ରକ୍ତଦାନ ଶିବିର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଯଦିଓ ବିଜେଡ଼ି ପକ୍ଷରୁ ଭୂତ ସର୍ସିଂଠାରେ ନିକଟରେ ଏକ ରକ୍ତଦାନ ଶିବିର ଖଲିକୋଟ ରାଣୀ ସାହେବଙ୍କର ଜନ୍ମଦିନ ଅବସରରେ ଆୟୋଜିତ ହୋଇସାରିଛି ଏବଂ ରାଣୀ ସାହେବଙ୍କର ବେଗୁନିଆପଡ଼ା ପୁରୁଷୋତ୍ତମପୁର କବିସୂର୍ଯ୍ୟନଗର ଖଲିକୋଟ ଅଞ୍ଚଳର କିଛି ଦକ୍ଷ ସମର୍ଥକ ଯେଉଁମାନେ ସୁଜ୍ଞାନ ସେନା ଭାବେ ପରିଚିତ ସେମାନଙ୍କର ଉଦ୍ୟମ କ୍ରମେ ଆଜି ବେଗୁନିଆପଡ଼ା କଳିଙ୍ଗ ବୈଶ୍ୟଭବନଠାରେ ଆୟୋଜିତ ହୋଇଛି ଏକ ମେଗା ରକ୍ତଦାନ ଶିବିର। କ'ଣ ରହିଛି, କିଭଳି ପ୍ରସ୍ତୁତି ରହିଛି, ସମାନ ପରିମାଣରେ କିଭଳି କରାଯାଉଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡ଼ି ନେତା ସୀତାରାମ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ଜଣେ ଦୃଢ଼ ସମର୍ଥକ ରାଣୀ ମାଙ୍କର ଆଉ ଏବଂ ଆଜି ରକ୍ତଦାନ ଶିବିର ସମ୍ପର୍କରେ କ'ଣ କହିବେ? ଦେଖନ୍ତୁ, ମୁଁ ଯେତିକି ଜାଣିଛି 2008 ମସିହାରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରିକି ରକ୍ତଦାନ ଶିବିର ଆଣିବା ଆରମ୍ଭ କରିଥିଲେ। 2008 ମସିହାରୁ ତା ପୂର୍ବରୁ ରକ୍ତଦାନ ଶିବିର ହେବା କଥା ଆମେ ଦେଖିନଥିଲୁ। ଯଦି ସେବେଠୁ ଠିକ୍ ଭାବରେ ପ୍ରତ୍ୟେକ ବର୍ଷ ଇଏ ଅନବରତ ଭାବେ ଚାଲିଆସୁଛି ଆଉ ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖୁଛନ୍ତି ବହୁତ ମାତ୍ରାରେ ରାଣୀମାଙ୍କୁ ଭଲ ପାଉଥିବା ଲୋକ ଆଜି ସ୍ୱତଃପ୍ରଭୁତ ଭାବରେ କଳିଙ୍ଗ ବୈଶ୍ୟଭବନକୁ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଆଉ ସେଥିପାଇଁ ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଆଗରୁ ହେଇଆସୁଛି, ଏଭଳିଆ ଏବେ ବି ଚାଲିଛି। ଯଦିଓ ରାଣୀମାଙ୍କର ରକ୍ତଦାନ ସେ କଥା କହିପାରିବୁନି, ରାଜନୀତିଠୁ ଉର୍ଦ୍ଧ୍ୱରେ ଏ ଜିନିଷଟା ହେବା କଥା। ଯଦି ବି ଯେଉଁମାନେ ଏହାକୁ ରାଜନୀତି ଅଭିସନ୍ଧି ରଖିକି କରୁଛନ୍ତି ସେଇଟା ଠିକ୍ କଥା ନାହିଁ, ଇଏ ଗୋଟେ ସାମାଜିକ କାମ। ଆପଣମାନେ ରାଣୀମାଙ୍କର ସୁସ୍ଥ ଏବଂ ସବୁବେଳେ ପାୱାର କରିଡ଼ରରେ ଗୋଟେ ହଟ ଚମଟ ସୃଷ୍ଟି କରିଥାନ୍ତି, ଏଭଳି କିଛି ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ ବର୍ତ୍ତମାନ, କ'ଣ କହିବେ ଆକୁ ନେଇ? ନାଇଁ, ସେ କଥା ତ ଏ କଥା ଆମେ ସମସ୍ତେ ଜାଣିଛେ। ରାଣୀମାଙ୍କର ଯେହେତୁ ସମାଜ ପାଇଁ, ଆମ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ତାଙ୍କର ଯେଉଁ ସେକ୍ରିଫାଇସ୍ ଆଉ ଯେଉଁ ଡେଡିକେସନ୍ ରହିଛି, ସେଥିପାଇଁ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ରାଜ୍ୟର ସମସ୍ତ ନେତୃବୃନ୍ଦ ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କର ଯେଉଁ ତ୍ୟାଗ ଆଉ ବଳିଦାନ ରହିଛି ସେଇଥିପାଇଁ, ଆଉ ଯେଉଁ ସାମାଜିକ କାର୍ଯ୍ୟ ସିଏ କରିଆସୁଛନ୍ତି ଦୀର୍ଘଦିନ ଧରିକି, ରାଜନୀତି କଥା ତ ମୁଁ ତା'ଠୁ ଉର୍ଦ୍ଧ୍ୱରେ ନିଶ୍ଚିତ ଭାବେ କହିବି, ଇଏ ଯେହେତୁ ସାମାଜିକ କଥା, ସିଏ ଯେହେତୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରିକି ଏହାକୁ ଆରମ୍ଭ କରିଥିଲେ, ଠିକ୍ ଭାବରେ ଇଏ ଚାଲିଛି। ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖୁଛନ୍ତି ସ୍ୱତଃପ୍ରଭୁତ ଭାବରେ ଆମର ରକ୍ତଦାନ କରିବା ପାଇଁ ଭାଇମାନେ ଆମ ଅଞ୍ଚଳରୁ ବହୁତ ମାତ୍ରାରେ ଆସୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ଶେଷ ପ୍ରଶ୍ନ ମୋର ରହିବ, ରାଜନୀତିକୁ ଆଖି ଆଗରେ ରଖି ଯେହେତୁ ଆପଣ ମଧ୍ୟ ଶୁଣିବାକୁ ମିଳୁଛି ଆପଣ ମଧ୍ୟ ଆଶାୟୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ କିଭଳି ମିଳିବ ଆପଣଙ୍କୁ ସେମିତି ମଧ୍ୟ ଆଶାୟୀ ଥିବା ଶୁଣା ଚାଲିଛି, ତ ରାଣୀଙ୍କର ନିଷ୍ପତ୍ତି ଏକ ପ୍ରକାର ବଡ଼ ପଦକ୍ଷେପ ହେବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ସେ କଥା ତ ମୁଁ କହିପାରିବିନି, ମୁଁ ଛାତ୍ର ଜୀବନରୁ ରାଜନୀତି ଭିତରେ ସମ୍ପୃକ୍ତ ଅଛି, ସମାଜର ସେବା କରିବା ଗୋଟେ ମନୋବୃତ୍ତି ରହିଛି, ଗୋଟେ ଆଗ୍ରହ ରହିଛି, ଇଚ୍ଛା ଶକ୍ତି ରହିଛି। ଟିକେଟ୍ କଥା କ'ଣ ହେବ, ଦଳ ଯାହାକୁ ଟିକେଟ୍ ଦେବ, ରାଣୀମାଙ୍କର ଚିନ୍ତାଧାରା କ'ଣ ରହିବ, ସେ କଥା ସେ ସମୟ ଆସିଲେ ଜଣାପଡ଼ିବ। ଆପଣ ରେସ୍ରେ ଅଛନ୍ତି? ନାଇଁ, ମୁଁ ତ ସମାଜରେ ମାନେ ସାମାଜିକ କ୍ଷେତ୍ରରେ ସାଧାରଣ ଜନତାଙ୍କ ସାଙ୍ଗରେ ଦୀର୍ଘ 25-30 ବର୍ଷ ହେଲା ମୁଁ ରହିଆସିଛି, ବର୍ତ୍ତମାନ ବି ରହିଛି। ଦଳ ସୁଯୋଗ ମିଳିଲେ ଆପଣ ଚାହାନ୍ତି? ହଁ, ଦଳ ତ ଇଏ ତ ବିଜୁ ଜନତା ଦଳ, ଏ ଦଳର ତ ଗୋଟେ ଶୃଙ୍ଖଳା ନିଶ୍ଚିତ ଭାବରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ନିଷ୍ପତ୍ତି ନିଅନ୍ତି କାହାକୁ କେତେବେଳେ ଟିକେଟ୍ ଦିଅନ୍ତି, ସିଏ ସବୁ ଦୃଷ୍ଟିରୁ ଚିନ୍ତା କରିକି ଏଠି ଟିକେଟ୍ ଦିଅନ୍ତି, ସିଏ ନିଷ୍ପତ୍ତି ସିଏ କରନ୍ତି, ଯଦି ସୁଯୋଗ ମିଳେ ନିଶ୍ଚିତ ଭାବେ ଆମେ ଲୋକଙ୍କର ସେବା କରିବା। ରଘୁନାଥ ଆଚାର୍ଯ୍ୟ, ମୁଁ ଜଣେ ବିଜେଡ଼ିର କର୍ମୀ ହେଲି ପୁରାତନ 80 ମସିହାରୁ 1980 ମସିହାରୁ ଛାତ୍ର ଜୀବନରୁ ରାଣୀଙ୍କ ପଛରେ ଆମେ ଲଢ଼ି ଆସିଛୁ। ରାଣୀଙ୍କର ତ୍ୟାଗ ଗୁଣ କର୍ମ ଏସବୁଯାକୁ ଧରିକି ଆମେ ତାଙ୍କ ପଛରେ ଅଛୁ, ଆଉ ତାଙ୍କର ଏସବୁକୁ ଧରିକି ଆମେ ଆଜି ରକ୍ତଦାନ ଶିବିର ମଧ୍ୟ ସେ ଅନୁଷ୍ଠିତ କରୁଛୁ, ତାଦ୍ୱାରା ବହୁତ ଲୋକ ସେମିତି ଉତ୍ସାହିତ ହେବ। ଆଠ ଗୋଟେ ଶାସ୍ତ୍ର କହୁଛି, ଯଥା ଚତୁର୍ଭି କନକଂ ପରୀକ୍ଷତେ ନିଘର୍ଷଣ ଛେଦନ ତାପ ତାଡ଼ ନଇ ପରୀକ୍ଷତେ ତଥା ପୁରୁଷ ଚତୁର୍ଭି ତ୍ୟାଗେ ନ ଶିଳେ ନ ଗୁଣେ ନ କର୍ମଣା। ଏ ତ୍ୟାଗ ଶୀଳ ଗୁଣ କର୍ମ ଯୋଗୁଁ ଆଜି
ରାଡି ଉତ୍ତରରେ ଅଛନ୍ତି ତେଣୁ କରି ତାଙ୍କୁ ଆମେ ଭୁଲିପାରୁନୁ ଆଗାମୀ ଦିନ ପର୍ଯ୍ୟନ୍ତ ସେ ବହୁ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବେ କେମିତି ସେଥିପାଇଁ ବୋଲିକରି ତାଙ୍କର ଇଏ ପାଇଁ ବୋଲିକରି ଆମେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ ଏସବୁ ଗୁଣ ଯୋଗୁଁ ତାକୁ ସମସ୍ତେ ଜନସାଧାରଣ ଦର୍ଶକ ଭଲ ପାଉଛନ୍ତି ତେଣୁ 2008 ଏଇଟା କଲିକୋଟ ବେଗୁଣିଆପଡ଼ାରେ ରାଣୀମାଙ୍କର ଜନ୍ମଦିନରେ ବ୍ଲଡ଼ କ୍ୟାମ୍ପ ହେଉଥିଲା କିନ୍ତୁ ଆମ କବି ସୂର୍ଯ୍ୟନଗରରେ ଯେତେବେଳେ ମୁଁ 2012 ଚେୟାରମ୍ୟାନ୍ ହେଇଥିଲି କବି ସୂର୍ଯ୍ୟନଗର ବ୍ଲକରେ ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଲା ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଚାଲୁଅଛି ଗତ ବର୍ଷ ବି ଆମେ ଆମ ଗାଁ ଆଠଗଡ଼ ପାଟଣାରେ କରିଥିଲୁ ବ୍ଲଡ଼ କ୍ୟାମ୍ପ ଆମର ସରସିଂହୀ ଆମର ବେଗୁନିଆପଡ଼ାରେ ଏଇ କୋଠଘରରେ ହୋଇଥିଲା ଆମର ଯୁବ ନେତା ସୀତାରାମ ଭାଇଙ୍କ ସହଯୋଗ ସହାନୁଭୂତି ଏବଂ ଯେଉଁ ଲୋକମାନଙ୍କର ସେବା ମନୋବୃତ୍ତି ଅଛି ତାଙ୍କେ ଆମେ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି ଆଉ ଆଗାମୀ ଦିନରେ ବି ଯେତେ ଦିନ ପର୍ଯ୍ୟନ୍ତ ରାଣୀମା ସୁସ୍ଥ ରହିଛନ୍ତି ଭଲ ରହିଛନ୍ତି ତାଙ୍କର ଏଇ ବ୍ଲଡ଼ କ୍ୟାମ୍ପ ଚାଲିବ ତାପରେ ବି ସବୁଦିନ ପାଇଁ ଏ ବ୍ଲଡ଼ କ୍ୟାମ୍ପ ଚାଲିବ କୌଣସି କିଏ ଏଇ ମହାନ ବ୍ୟକ୍ତିଙ୍କ ନା ଜନ୍ମଦିନରେ ନିଶ୍ଚିତ ଭାବେ ବ୍ଲଡ଼ କ୍ୟାମ୍ପ କରିବ କିଏ ତାକୁ ଅଟକାଇ ପାରିବେ ନାହିଁ ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ତ ସହିତ କବି ସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଯୁବ ଛାତ୍ର ମହିଳା ପୁରୁଷ ସ୍ୱତଃପ୍ରଦା ଭାବେ ଏହି ବ୍ଲଡ଼ କ୍ୟାମ୍ପ ଶିବିରକୁ ଆଜି ଆସିଛନ୍ତି ମୁଁ କହିବାର କଥା ହେଲା ରାଜ୍ୟ ରାଜନୀତିରେ ଖଲିକୋଟ ରାଣୀ ସାହେବଙ୍କ ଏକ ପରିଚୟ ଅଛି ଯେଉଁଟାକି ବିଧାନସଭା ମଧ୍ୟ ସ୍ୱତନ୍ତ୍ର ପରିଚୟ ଆଜି ତାଙ୍କର 85ତମ ଜନ୍ମବାର୍ଷିକ ଉପଲକ୍ଷେ ରାଣୀମାଙ୍କର ଆହ୍ୱାନ କଲେ ସୀତାରାମ ପାଣିଙ୍କର ନେତୃତ୍ୱରେ ଆଜି ବେଗୁନିଆପଡ଼ା କଳିଙ୍ଗ ବୈଷ୍ଣବଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏଥିରେ ଆମେ ପ୍ରାୟ 300-350 ୟୁନିଟ୍ ସଂଗ୍ରହ କରିବା ପାଇଁ ଯୋଜନା ଅଛି ତେବେ ଆଜି ଏହି ବେଗୁନିଆପଡ଼ାଠାରେ ଚାଲିଥିବା ରକ୍ତଦାନ ଶିବିର ଯେଉଁ ରାଣୀମାଙ୍କର ଜନ୍ମଦିବସ 85ତମ ଜନ୍ମଦିବସ ଅବସରରେ ଏକ ରକ୍ତଦାନ ଶିବିର ଚାଲିଥିବା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି ଯେହେତୁ ବିଜେଡ଼ି ପକ୍ଷରୁ ଏହି ନିର୍ବାଚନ ମଣ୍ଡଳୀରେ ସମାନ୍ତରଣ ଭାବେ ପୃଥକ ପୃଥକ ଭାବେ ଅଲଗା ଅଲଗା ଟିମ୍ ପକ୍ଷରୁ ଭିନ୍ନ ଭିନ୍ନ ରକ୍ତଦାନ ଶିବିର ଆୟୋଜିତ ହେଉଛି ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ ସକାଳ ଖବର